ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଟ୍ରାଭେଲ୍ ୱିଥ୍ ମୟୂରଭଞ୍ଜ ମିରର ଫାଷ୍ଟ ବ୍ଲଗ୍ରେ। ଯେମିତିକି ଆମେ କହିଥିଲେ ଗୋଟେ ନୂଆ ଚ୍ୟାନେଲ୍ ନେଇକି ଆସୁଛୁ, ଯେଉଁଠି ବ୍ୟାକ୍ଗ୍ରାଉଣ୍ଡରେ କ'ଣ ମଜାମସ୍ତି ହେଉଛି ତାକୁ ଦେଖାଇବା ପାଇଁ। ତ ଆମେ ଆଜି ସୁଟିଂରେ ବାହାରିଛୁ ଠାକୁରମୁଣ୍ଡା ଅଞ୍ଚଳର ଗୋଟେ ନୂଆ ଜାଗା, ଯେଉଁଟାକି ଆମେ ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବର୍ତ୍ତମାନ ମୁଁ ଆମ ଘରେ ଚିପଡ଼ସ୍ତିଆରୁ ବାହାରୁଛି ଏବଂ ମୋ ସହିତ ଯେମିତିକି ବଡ଼ି ଭୋରରୁ ପହଞ୍ଚି ଯାଆନ୍ତି, ତ ବର୍ତ୍ତମାନ ଟାଇମ୍ ହେଇଛି ଭୋର 4:30-5, ତ ପହଞ୍ଚି ଯାଇଛନ୍ତି ଆସିକି ଆମର ଟିମ୍ ମେମ୍ବର ଜୟପ୍ରକାଶ ସିଂ। ଜୟକୁ ଅନୁରୋଧ କରିବି ପଳେଇ ଆସିବେ। ହଁ, ଏ ଜୟପ୍ରକାଶ ସିଂ ପହଞ୍ଚି ସକାଳୁ ପହଞ୍ଚି ଯାଇଛନ୍ତି ଏବଂ ଆମେ ବର୍ତ୍ତମାନ ଏଠୁ ବାହାରିବା, ବାହାରିକି ଯାଇକି ପହଞ୍ଚିବା ଫାୟାର୍ ଷ୍ଟେସନ୍ ଛକରେ। ଫାୟାର୍ ଷ୍ଟେସନ୍ ଛକରେ ଆମର ଟିମ୍ ମେମ୍ବର ମାନେ ଜଗିଛନ୍ତି, ପ୍ରଥମ ଚା'ଟା ସେଇଠି ପିଆ ହେବ, ପିଆଲା ପରେ ଆମେ ବାହାରିଲେ ତେବେ ଚାଲନ୍ତୁ। ଆଦିତ୍ୟ ଭାଇ ମର୍ଣ୍ଣିଂ। ଚାହାବାଲା ସବୁ ଅଛେ, ସିଆଡ଼େ ପଳା ପା। ମୟୂରଭଞ୍ଜ ଚାହା ଦୋକାନ ବର୍ତ୍ତମାନ ଆମେ ପହଞ୍ଚିଛେ ଖୁଣ୍ଟା। ପୁରା ସମୟ ହେବ ସକାଳ 6:30, ଆଉ ଖୁଣ୍ଟା ଛକରେ ବାଁ କଡ଼ରେ ଆପଣ ଯଦି ବାରିପଦା କୋଟରୁ ଆସୁଥିବେ, ଗୋଟେ ବଢ଼ିଆ ଚା' ଦୋକାନ ପଡ଼େ ମୟୂରଭଞ୍ଜ ଚାହା। ଭାଇଙ୍କ ପାଖରେ ଯେତେବେଳେ ବି ଆମେ ଖୁଣ୍ଟା ଆସି ଚା' ପିଏ, ଆସନ୍ତୁ ତାହେଲେ ମାରିଦେବା ହେଲା ଶୀତ ଦିନିଆ ଚା' ଟି। ମାଷ୍ଟର ଦେଖି କଟକିଆ ପିଲା, ସେ ଆଜି ଜଏନ୍ କରିଛନ୍ତି ଆମକୁ। କେଡି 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 ପହଞ୍ଚେଇଛୁ ଶରତ ପାଖରେ, ଦେଖି ଆଉ ଥରେ କର, ଆଉ ଥରେ କର, କେମିତି କଲ ମୁହଁ ଲୁଚିକି ଯାଉଛି କେଡେ ଏ ଆଦିତ୍ୟ, ଏଥିରେ ଖୁଲ ମୁଖଟା ଖୁଲ। ହଁ, ଏଟା କିସ ମୁଢି ଆଉ ପକୁଡ଼ି ପହଞ୍ଚିଯାଇଛେ ଶରତ ଛକରେ, ଆଉ ସମୟ ହେଇଛି 8:10। ତେଣୁ ଆମେ ପଦ୍ମଲୋଚନ ସାର୍ଙ୍କୁ ଫୋନ୍ ମାରୁଛେ କିନ୍ତୁ ଲାଗୁନାହିଁ। ତେଣୁ ଏଠି ଟିକେ ମୁଢି ଆମ ମୟୂରଭଞ୍ଜ ଛୁଆମାନେ ଆମେ ମୁଢି ଖାଇବା, ମୁଢି ପକୁଡ଼ି ଆଉ ଖାଇଦେଇକି ବାହାରିବା। ଭାଇ ମୋତେ ହେଇଛି, ମୋର 8:15 ହେଇଛି, ପୁରା ମୁଢି ଉଳା ହେଇଛି, ପକୁଡ଼ି ଧୂଆଁ ବି ଉଠୁଛି, ପୁରା ଗରମ ଗରମ, ଆଉ ଶୀତ ଦିନ କଡ଼ା, ଆଉ ସିଜାର ଗୋଟେ ଗ୍ଲୋଭ୍ ସଜେଇଛି, ମୁଁ ହଜେଇଛି, ମୁଁ ହଜେଇଛି। ଏଟା କିଛି ବିଟ ଲୁଣ ବର୍ତ୍ତମାନ ଆମେ ଆସିକି ସକାଳ 6:30 ଯେଉଁ ବାହାରିଥିଲୁ, ବାରିପଦାରୁ 6:00 ବାହାରିଥିଲୁ, ଆସିକି ପହଞ୍ଚିଯାଇଛୁ ଠାକୁରମୁଣ୍ଡା ନିକଟରେ। ଆମର ଯେଉଁ ଡେଷ୍ଟିନେସନ୍ ଅଛି, ଯେଉଁ ବିଷୟରେ ଆମେ ଷ୍ଟାର୍ଟିଂରେ କହିଥିଲେ, ଆମ ସହିତ ଅଛନ୍ତି ଠାକୁରମୁଣ୍ଡା ମାଟିର ପ୍ରସିଦ୍ଧ ସମାଜସେବୀ ଏବଂ ଗୀତିକାର ଅଭିନେତା ପଦ୍ମଲୋଚନ ନନ୍ଦ ମହାଶୟ, ତାଙ୍କୁ ନମସ୍କାର। ସାର୍ ଆସୋସିଏଟେଡ଼୍ ଅଛନ୍ତି, ଆମେ ସାର୍ଙ୍କ ସହିତ ବହୁତ ସାରା ଜାଗା, ନୂଆ ଜାଗା ଡିସ୍କଭର କରିଛୁ। ଏବଂ ଆମ ସହିତ ଆଉ ଜଣେ ଯୁବ ପ୍ରତିଭା ଅଛନ୍ତି ଠାକୁରମୁଣ୍ଡା ମାଟିର, ସିଏ ହେଉଛନ୍ତି ଜାତୀୟ ତଥା ଆନ୍ତର୍ଜାତୀୟ ବର୍ତ୍ତମାନ ରଗ୍ବିର କୋଚ୍ ଦିବ୍ୟ। ସେ ମୟୂରଭଞ୍ଜ ମାଟିର ଗୋଟେ ଅଦ୍ୱିତୀୟ ପ୍ରତିଭା, କାହିଁକିନା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ମାତ୍ର 3 ଜଣ, ଭାରତ କି ଓଡ଼ିଶାରେ 3 ଜଣ ମାତ୍ର ରଗ୍ବି କୋଚ୍ ଅଛନ୍ତି ଏବଂ ତାଙ୍କ ଭିତରୁ ଦିବ୍ୟ ଅନ୍ୟତମ। ଆମ ପାଇଁ ବହୁତ ଖୁସିର କଥା କି ମୟୂରଭଞ୍ଜ ମାଟିରୁ ସେମିତି ଜଣେ ପ୍ରତିଭା ଅଛନ୍ତି। ତ
आज जो वाटरफॉल शूटिंग हम सी केवल गोटे वाटरफॉल शूटिंग नहीं बहुत सारा प्रतिभा गोटे मन आज से हम तेणु देखा वाटर पूरा आसिक डेक जंप जंगल केधरी आल भगवान जान मुंड सूर्य तले मटी और चार गच सब थकिक अवस्था खराब है पचे सान भाई सिद्धार्थ बेला बहुत सिद्धार्थ भाई बेड़े खराब बेला पहुंचे जाऊ भाई गाइडर सुशांत बाबू गाइड आओ अल्प दूरिया तो कहते हैं देखा जय मयूर जय मयूर सो मेनी डिफिकल्टीज हियर उले उले आसो आउ ये करन जय यार ले गुडे अलग प्रकार बीजेम खुजते हबो हां ये जंगल ले चलला बेले से येटा देबे पुष्कर तेरी सड़क जर भी जोड़े साड़ी जाओ तो जोड़े साड़ी जाओ तो जोड़े साड़ी जाओ तो खड़ा हाँ तो अरे नेचर पर गोटे जिनस तुम एक्सपेक्टेशन बाहर बेसी काम करे उलाओ उलाओ आमर फास्ट ब्लॉग आप समस्त केमती लगला निश्चय जनइबे कमेंट सेक्शन में कमेंट करेंगे आउ जो नुआ चैनल टी अच्छी सब्सक्राइब करेंगे ट्रैवल विथ मयूरभंज मिरर जोटी आम ये आप मजा मस्ती वाला वीडियो जोटा कि सुटिंग पछे वास्तव रुवे आणवा देखापी आपन को मजा दबा नुआ वर्ष जमी एवं आसंता रविवार माने जनवरी 9 तारीख 2022 रविवार दिन सकाळ 9:00 आसुची एक्चुअली से गोटे बढ़िया डेट अच्छे माने 9 तारीख दिन 9:00 बेले आसुची मयूरभंज द्वितीय बरहीपाणी जहाँ को आप समस्ते बहुत मात्र अपेक्षा करिसंती तो मयूरभंज मिरर जो मेन चैनल अच्छी से आसो एटा तो ट्रैवल विथ मयूरभंज मिरर ब्लॉगिंग चैनल आमर जो मुख्य चैनल अच्छी मयूरभंज मिरर से मयूरभंज मिरर चैनल को सब्सक्राइब करूँ से भी लगातार देखु एवं जेतिक सारा पर्यटन स्थली आसुची सामना को ताकू आहुरी आहुरी प्रचार प्रसार करूँ लोक जानतु तो देखा हबा ताहले आसंता रविवार 9 जनवरी सकाळ 9:00 मयूरभंज मिरर मेन चैनल रे एही चैनल को सब्सक्राइब करूँ एवं मयूरभंज मिरर मेन चैनल को सब्सक्राइब करूँ दुईटा जाक चैनल रे वीडियो देखंतु आमे बहुत परिश्रम करी आपन को पई वीडियो नेके आसचु एक्साइटमेंट अलग लेवल अछि पूरा मयूरभंज रे द्वितीय बरही पानी को लेकिन तेणु देखा हबा रविवार दिन सकाळे पुणी थरे गोटे नुआ डिस्कवरी गोटे हेवी किसी हबार अच्छे मुझे कहीदेगी गोटे बहुत बड़ किसी डिस्कवरी हबार अच्छे तो देखा हाँ रविवार दिन सकाळ 9:00 जनवरी 9 तारीख रोची जय मयूरभंज।